Hello and welcome to Adarsh e Vidyalaya com for e learning. ଆଜି ଆମେ ପଢ଼ିବାକୁ ଯାଉଛେ ଉତ୍କର୍ଷ ବିଜ୍ଞାନର ଦିବସ 1। ଆଜିର ଆଲୋଚ୍ୟ ବିଷୟ ହେଉଛି ପ୍ରାକୃତିକ ସମ୍ବଳ ଏବଂ ଏହି ବିଷୟ ପଢ଼ିବାର ଉଦ୍ଦେଶ୍ୟ ହେଉଛି ସମ୍ବଳ ବିଷୟରେ ଜାଣିବା, ସମ୍ବଳର ପ୍ରକାରଭେଦ କରିପାରିବା ଏବଂ ସମ୍ବଳର ଆବଶ୍ୟକତା ଏବଂ ସଂରକ୍ଷଣକୁ ବୁଝାଇ ପାରିବା। ଆଜିର ବିଷୟଟି କ୍ଲାସରୁମ୍ରେ ସୀମାବଦ୍ଧ ନୁହେଁ। ଆମେ ଆମ ଆଖପାଖରେ ବିଭିନ୍ନ ପ୍ରକାର ଜିନିଷକୁ ଲକ୍ଷ୍ୟ କରୁଛେ। ଠିକ୍ ଯେମିତି ମୁଁ ମୋ ଆଖପାଖରେ ବିଭିନ୍ନ ଜିନିଷକୁ ଲକ୍ଷ୍ୟ କରୁଛି: ଘର, ପାହାଡ଼, ଜୀବଜନ୍ତୁ, ବାୟୁ, ସୂର୍ଯ୍ୟାଲୋକ, ବୃକ୍ଷଲତା, ଜଳ। ତୁମେମାନେ ବି ତୁମ ଚାରିପାଖକୁ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ଜିନିଷ ପାଇପାରିବ। ଏହିସବୁ ଜିନିଷକୁ ଆମେ ପ୍ରକୃତିରୁ ପାଇଥାଉ ଏବଂ ଏହାକୁ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ଯେଉଁ ଜିନିଷ ଗୁଡ଼ିକ ଆମ୍ଭର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦରକାରରେ ଆସେ, ତାକୁ ଆମେ ସମ୍ବଳ କହିଥାଉ। ଯେଉଁ ସମ୍ବଳ ପ୍ରକୃତିରୁ ମିଳେ, ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଆମେ ଯଦି ଲକ୍ଷ୍ୟ କରିବା, ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା, ଯେମିତିକି ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ହେଲା ଜଳ, ସୂର୍ଯ୍ୟକିରଣ, ବାୟୁ। ସେହିପରି ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ହେଲା ପ୍ରାକୃତିକ ଗ୍ୟାସ୍, କୋଇଲା, ଖଣିଜ ତୈଳ ଇତ୍ୟାଦି। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକର ପୁନଃଭରଣ କରାଯାଇପାରିବ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ, ଯଥା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ତୁମେମାନେ ତୁମର ପାଠ୍ୟପୁସ୍ତକ ବହିରେ ଥିବା ପ୍ରାକୃତିକ ସମ୍ପଦ ବିଷୟରେ ଗଲେ ବିଭିନ୍ନ ପ୍ରକାର ଜୈବିକ ଚକ୍ରକୁ ସମ୍ବନ୍ଧରେ ପଢ଼ିବ, ଯାହା ନବୀକରଣ ଯୋଗ୍ୟ ସମ୍ବଳକୁ ପୁନଃଭରଣ ପାଇଁ ସାହାଯ୍ୟ କରିଥାଏ। ଠିକ୍ ସେହିପରି ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ହ୍ରାସ ପାଇଥାଏ ଏବଂ ଧୀରେ ଧୀରେ ଏହା ନଷ୍ଟ ହୋଇଯାଇଥାଏ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଯଥାକ୍ରମେ ଅସରନ୍ତି ଓ ସରନ୍ତି ପ୍ରାକୃତିକ ସମ୍ପଦ ବୋଲି ଆମେ କହିପାରିବା। ଅସରନ୍ତି ପ୍ରାକୃତିକ ସମ୍ପଦ ଗୁଡ଼ିକ ସରିଯିବ ନାହିଁ ଓ ଭବିଷ୍ୟତରେ ମଧ୍ୟ ଏହା ଶେଷ ହେବାର ନାହିଁ। ମାତ୍ର ସରନ୍ତି ପ୍ରାକୃତିକ ସମ୍ପଦ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ରହିଅଛି ଏବଂ ଏହାକୁ ଅଧିକ ବ୍ୟବହାର କଲେ ଆମେ ଏହା ଶୀଘ୍ର ସାରିଦେବା। ଏବେ ଆମେ ସମ୍ବଳ ସମ୍ବନ୍ଧରେ ଧାରଣା ପାଇଲେ। ତୁମ କାର୍ଯ୍ୟଫର୍ଦ୍ଦରେ ସମ୍ବଳର ନାମ ଏବଂ ଏହା ସମ୍ବନ୍ଧିତ ବିଭିନ୍ନ ପ୍ରଶ୍ନ ଦେଇଛି, ଯାହାକୁ ତୁମକୁ ସମାଧାନ କରିବା ପାଇଁ ପଡ଼ିବ। ଆମେ ସେଥିପାଇଁ ଗୋଟେ ଉଦାହରଣ ନେବା। ଆମେ ଯଦି ବୃକ୍ଷକୁ ଏକ ସମ୍ବଳ ଭାବେ ନେବା, ତାହେଲେ ଆମେ ଏହାକୁ କେଉଁଠାରୁ ପାଇଥାଉ? ଯଥା ଜଙ୍ଗଲ, ବାଡ଼ି ବଗିଚା ଇତ୍ୟାଦିରୁ ପାଇଥାଉ। ଏବଂ ଏହା କେଉଁ କେଉଁ ଜିନିଷରୁ ତିଆରି ହୋଇଥାଏ? ଯଥା କାଠ, ପତ୍ର, ଫୁଲ ଇତ୍ୟାଦିରୁ ତିଆରି ହୋଇଥାଏ। ଏହି ସମ୍ବଳର ଉପଯୋଗିତା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ବୃକ୍ଷ ଆମକୁ ଭୋଜନ, ବସ୍ତ୍ର, ଆସବାବପତ୍ର ଏବଂ ବିଶୁଦ୍ଧ ପବନ ସହିତ ଛାଇ ମଧ୍ୟ ପ୍ରଦାନ କରୁଛି। ଏବଂ ଆମେ ଯଦି ଲକ୍ଷ୍ୟ କରିବା ଯେ ଏହା କିପରି ପ୍ରଦୂଷିତ ବା ନଷ୍ଟ ହେଉଛି, ତାହେଲେ ଆମେ ଗଛର ଠିକ୍ ସିନା ଯତ୍ନ ନ ନେବା, ଗଛକୁ କାଟିଦେବା ଏବଂ ମୃତ୍ତିକା ପ୍ରଦୂଷିତ କରିବା ଦ୍ୱାରା ଗଛ ନଷ୍ଟ ହୋଇଯାଉଛି ଏବଂ ଏହାକୁ ଆମେ ଅଟକାଇବା ଆବଶ୍ୟକ। ଏଣୁ ଆମେ ବିନା କାରଣ ଗଛ କାଟିବା ନାହିଁ ଏବଂ ବୃକ୍ଷରୋପଣ ଇତ୍ୟାଦି କରିବା। ଠିକ୍ ସେହିପରି ତୁମେମାନେ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଏହା ଛଡ଼ା ଆଉ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି, ଯଥା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ଆମେ କାହିଁକି ବାୟୁ ଆବଶ୍ୟକ କରୁ? ପଶୁପକ୍ଷୀଙ୍କ ଠାରୁ ଆମେ କ'ଣ ପାଉ? ତୁମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜଳ ସଂରକ୍ଷଣ କରିବାର ତିନୋଟି ଉପାୟ ଲେଖ। ଏସବୁ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କର।